ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଆଜି ଯୋଗଦାନ କରିଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ଆମ ସହିତ ସନ୍ତୋଷ କୁମାର ତ୍ରିପାଠୀ ଅଛନ୍ତି, ଯିଏକି ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ପାଖାପାଖି 30 ବର୍ଷର ରହିଛି ଅଭିଜ୍ଞତା। ଆଉ ଏହାକୁ ନେଇ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୁରୁ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଲକ୍ଷ୍ୟ କ'ଣ ରହିଛି, କେମିତି ହେବ ୟୁନିଭର୍ସିଟିର ଉନ୍ନତି, କ'ଣ କ'ଣ ଆଗକୁ କାର୍ଯ୍ୟ କରାଯିବ, ଇନଫ୍ରାଷ୍ଟ୍ରକ୍ଚର୍ ଠାରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସବୁ କରିବେ, ଏ ନେଇକି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଶିକ୍ଷକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଗୋଟେ ଉତ୍ସାହ ଆସିଛି, ଯିଏକି ପାଖାପାଖି 30 ବର୍ଷର ଯେଉଁ ଅଭିଜ୍ଞତା ଅଛି ନିଶ୍ଚିତ ମାନ ଛାତ୍ରଛାତ୍ରୀ ଏଥିରେ ଲାଭବାନ ହେବେ। ଆମ ସହିତ ଅଛନ୍ତି ସାର୍, ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଉ ଆପଣ କୁଳପତି ଭାବେ ଆଜି ଯୋଗଦାନ କରିଥିବାରୁ ଫକୀରମୋହନ ୟୁନିଭର୍ସିଟିରେ, ସେଥିପାଇଁ ଆଉ ଥରେ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସାର୍, ଗୋଟେ କଥା ହେଉଛି ଯେ କି ଯେଉଁ କଥା କୁହାଯାଉଛି ସମସ୍ତେ ଲକ୍ଷ୍ୟ ରଖିଛନ୍ତି, ୟା ପୂର୍ବରୁ ଯେଉଁ ଭାଇସ୍ ଚାନ୍ସେଲର ଥିଲେ ବା ଆସିଥିଲେ ଫକୀରମୋହନ ସେମିତି କଲେଜ ୟୁନିଭର୍ସିଟିର ସେମିତି ବିଶେଷ କିଛି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ ବା ସେମିତି କିଛି ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇନାହିଁ। ମୋର ଫକୀରମୋହନ ୟୁନିଭର୍ସିଟି ପାଇଁ ପ୍ରଥମ ଲକ୍ଷ୍ୟ ହେଲା ଯେ ଆକୁ ଜାତୀୟ ସ୍ତରରେ ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ହିସାବରେ ଦେଖିବା। ସେହି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ହିସାବରେ ଦେଖିବାକୁ ହେଲେ ଏଠି ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଯେଉଁ କର୍ମଚାରୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସହଯୋଗ ତଥା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଏଠିକାର ଶୈକ୍ଷିକ ବାତାବରଣରେ ଉନ୍ନତି ଆଣି ଆଗକୁ ବଢ଼ିବାର ଚେଷ୍ଟା। ସେଥିପାଇଁ ମୁଁ ଗୋଟେ ସମସ୍ତଙ୍କୁ କହୁଛି, ଆଜି ଯେତେବେଳେ ଭେଟୁଥିଲି ବିଭିନ୍ନ ମିଟିଂରେ ଏଠିକାର ବନ୍ଧୁମାନଙ୍କୁ ଭେଟିଲି, ସମସ୍ତଙ୍କୁ କହିଲି ଆମ ଆଖି ଆଗରେ ଗୋଟେ ଜିନିଷ ଦେଖିବା ଦରକାର, ସେଇଟା ହେଲା ଯେମିତି ଅର୍ଜୁନ ମାଛ ଆଖି ଦେଖିଥିଲେ ସେମିତି ଆମେ ନା କେ ପ୍ଲସ୍ ହିଁ ଆମର ମାଛ ଆଖି, ଆମେ ନା କେ ପ୍ଲସ୍ ପାଇଁ ସମସ୍ତେ ଲାଗିବା। ଆଉ ଆଜି ମୋତେ ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚିତ ଭାବରେ ସମସ୍ତେ ଉଦ୍ୟମ କରିବେ ଏବଂ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନା କେ ପ୍ଲସ୍ ମାନ୍ୟତା ପାଇବା ପାଇଁ ସମସ୍ତେ ଉଦ୍ୟମ କରିବୁ। ଏତିକି ମୋ ଆଉ ଦୃଢ଼ ଆଶା ରଖିଛି, ସହଯୋଗ ନିଶ୍ଚୟ ମିଳିବ, କାହିଁକିନା ଏଠିକାର ପରିବେଶ ଯାହା ମୁଁ ଦେଖୁଛି ବହୁତ ପଜିଟିଭ ଅଛି ଏନ୍ଭାୟରମେଣ୍ଟ, ଯେଉଁଥିରେ କି ଏଇ ଯେଉଁ ବନ୍ଧୁମାନେ ଅଛନ୍ତି ଏମାନଙ୍କର ଉଦ୍ୟମକୁ ଟିକିଏ ନେତୃତ୍ୱ ଜରିଆରେ ଆଗକୁ ବଢ଼େଇ ନେଲେ ନିଶ୍ଚିତ ଭାବରେ ଆମେ ଏ ପ୍ଲସ୍ ପାଇବୁ। ସାର୍, ଆଜି ପ୍ରଥମ ଦିନ ଆସିଲେ କଲେଜ କ୍ୟାମ୍ପସ୍ର ଦେଖିଲେ ୟୁନିଭର୍ସିଟିର ବିଭିନ୍ନ ସାର୍ଙ୍କ ସହିତ, ଯେଉଁ ଅଧ୍ୟାପକ ସହିତ କଥା ମଧ୍ୟ ହୋଇଛନ୍ତି, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ୟା ପୂର୍ବରୁ ସାର୍ ଆପଣ ଜାଣିଥିବେ ବହୁତ ପ୍ରକାର ସମସ୍ୟା ରହିଛି ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର, ବହୁତ ଗୁଡ଼ାଏ କୋର୍ସ ମଧ୍ୟ ଏଡ୍ ହୋଇଥିଲେ ମଧ୍ୟ ଆଉ କିଛି କୋର୍ସ ବାକି ରହିଯାଇଛି, ଯେଉଁଠି ମାନେ କି ପିଲାମାନେ ଯେମିତି ଆପଣ ଆମେ ଯେଉଁ ଉତ୍କଳ ୟୁନିଭର୍ସିଟି କଥା ଆପଣ ଜାଣିଥିବେ ବହୁତ ଜାଗାରେ ସେଇଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଆପଣ ଥିଲେ, ବହୁତ ଶିକ୍ଷା ବ୍ୟବସ୍ଥା ଏଠି କିଛି ସେମିତି ନାହିଁ, ଆଉ କିଛି ପିଲାଙ୍କ ସମସ୍ୟା ଦୂର କରିବାରେ ୟୁନିଭର୍ସିଟି ବେଳେବେଳେ ଅକ୍ଷମତା ପ୍ରକାଶ ମଧ୍ୟ କରିଥାଏ, ଯାହାକୁ ନେଇକି ଛାତ୍ରମାନେ ଏବଂ ଯେଉଁମାନେ ଫାକଲ୍ଟି ମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ଅସନ୍ତୋଷ ମଧ୍ୟ ହୁଅନ୍ତି, ସେସବୁ ଦିଗରେ ଆଗେ ସାର୍ କ'ଣ ପଦକ୍ଷେପ ନେବେ? ନାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା 77 ବର୍ଷର ବିଶ୍ୱବିଦ୍ୟାଳୟ, ଇଏ ହେଲା 21 ବର୍ଷର ବିଶ୍ୱବିଦ୍ୟାଳୟ। ଯଦି ଆମେ ଦୁଇଟା ଯାକ ତୁଳନା କରିବା ତାହେଲେ ସେଇଟା ଠିକ୍ ହେବନି, କାହିଁକିନା ଇଏ ଯୁବ ବିଶ୍ୱବିଦ୍ୟାଳୟ, ତେଣୁ ଏଇ ଯୁବ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ନିଶ୍ଚିତ ଭାବରେ ଅଧିକା ରହିବ। ଏବଂ ମୁଁ ଯେତିକି ପ୍ରତିଶ୍ରୁତି ପାଇଛି, ମୋର ସୌଭାଗ୍ୟ ଯେ ମୁଁ ଉତ୍କଳରେ ଥିଲି ଏଠିକି ଆସିଛି, ଏବଂ ସେଠିକାର ଯେଉଁ ଛାତ୍ରମାନେ ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି 2 ଜଣ ଶିକ୍ଷାମନ୍ତ୍ରୀଙ୍କୁ ଦେଖିବା, କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ସେଠିକାର ଛାତ୍ର, ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀ ସେଠିକାର ଛାତ୍ର, ଉଭୟ ମୋର ପରିଚିତ। ଏବଂ ଏଇଠି ଆଜି କଥା କହୁଛି, ଲୋକାଲ MP ଯେଉଁ ଅଛନ୍ତି ବା MLA ଅଛନ୍ତି, ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେ ପ୍ରକାର ଆର୍ଥିକ ଆଉ ଅନ୍ୟାନ୍ୟ ସାହାଯ୍ୟ ସେମାନେ ଯୋଗେଇବେ ନିଶ୍ଚୟ। ଏବଂ ମୁଁ ଜାଣିଛି, ମୁଁ ମୋର ନିଜର ଇଏ ହେଲା, ମୁଁ ଗୋଟେ ସମସ୍ତଙ୍କୁ ନେଇକି ଯିବା ଲୋକଟାଏ, ମୁଁ କେବେ ଏକା ଚାଲେ ନାହିଁ, ଏକା ଚାଲିବାରେ ବିଶ୍ୱାସ କରେ ନାହିଁ, ତେଣୁ ମୁଁ ଯଦି ସେମାନଙ୍କୁ ସମସ୍ତଙ୍କୁ ନେଇ ଆସିଲି, ସମସ୍ତଙ୍କୁ ଯଦି ଏକ ପ୍ରାଣ କରିକି ବିଶ୍ୱବିଦ୍ୟାଳୟକୁ ମୁହାଁଇ ପାରିଲି, ତାହେଲେ ନିଶ୍ଚିତ ଭାବରେ ଏ ବିଶ୍ୱବିଦ୍ୟାଳୟ ଯୁବ ବିଶ୍ୱବିଦ୍ୟାଳୟ ହେଲେ ବି ଯାହାଙ୍କ ନାଁରେ ହେଇଛି, ଫକୀରମୋହନଙ୍କ ନାଁରେ ହେଇଛି ଏ ବିଶ୍ୱବିଦ୍ୟାଳୟ, ତାଙ୍କ ନାଁ ନିଶ୍ଚୟ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଗକୁ ବଢ଼ିବ, ଗୋଟେ ପ୍ରକାର ଟିମ୍ ୱାର୍କ କଥା ଆପଣ ଯେଠି ଏଠି କହିଛନ୍ତି, ତା ସହିତ
ଆଗକୁ ଯିବାର ଲକ୍ଷ୍ୟ ଯାହାର ଥାଏ ନିଶ୍ଚିତ ସେ ଆଗକୁ ଯିବ, ପଛକୁ ଆପଣ ଚାହିଁତେ ନାହିଁ ଯେଉଁ କଥା କହିଛନ୍ତି। ତା ସହିତ ଆପଣ ଦେଖିବେ ଯେଉଁ କୋର୍ସ ଗୁଡ଼ିକ ଅଛି ସାର୍, ବିଶେଷ କରି ଆମେ ସେଲ୍ଫ ଫାଇନାନ୍ସ କୋର୍ସ କଥା ଯଦି କହିବା, ଛାତ୍ରଛାତ୍ରୀମାନଙ୍କର ଗୁଡ଼ାଏ ସମସ୍ୟା ସାର୍ ବିଶ୍ୱବିଦ୍ୟାଳୟ ଭିତରେ ରହିଛି, ଯେଉଁଟାକୁ ନେଇକି ଆପଣ ଯେଉଁ କଥା କହୁଥିଲେ ଯେ ଏମିତି ଗୋଟେ କ୍ଲାଇମେଟ୍ ହେବା ଦରକାର, ଏମିତି ଗୋଟେ ପରିବେଶ ହେବା ଦରକାର ଯେଉଁଟାକି ଆପଣ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆପଣ ଦେଖିଛନ୍ତି ଗୁରୁକୂଳର ସମ୍ପୂର୍ଣ୍ଣ ପରିବେଶ ଏଠାରେ ଅଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହୁଛି। ସେଇ ଅସନ୍ତୋଷକୁ ସାର୍ କେମିତି ଦୂର କରିବେ? ଆପଣ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବା ପାଇଁ ସାର୍ ଆପଣଙ୍କର ଷ୍ଟାଫ୍ ଯେଉଁଗୁଡ଼ା ରହିଲେ ସେଗୁଡ଼ାକୁ ସାର୍ ଆପଣ ଏକାଠି କରିପାରିବେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ବେଶୀ ଆପଣମାନଙ୍କୁ ଆକୃଷ୍ଟ କରିବା, ଟାଣିବା, ସେସବୁ ପ୍ରତି ସାର୍ କ'ଣ ଧ୍ୟାନ ଦେବେ ସାର୍? ନାଇଁ, ଯେତେବେଳେ ନାୟକ ଆସିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ, ମୁଁ ଦେଖିଛି ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କିଛି ପରିମାଣରେ ସେମାନଙ୍କୁ ଯେତେବେଳେ ମୋଟିଭେଟ୍ କରିଦିଆ ହେଲା, ସେମାନେ ବି ଏକ ପ୍ରାଣ ହୋଇ ଲାଗିଲେ କେମିତି ଆମ ବିଶ୍ୱବିଦ୍ୟାଳୟର ସୁନାମ ହେବ। ଏବଂ ଛାତ୍ର, ମୋର ବିଚାରରେ ଗୋଟେ ବିଶ୍ୱବିଦ୍ୟାଳୟରେ ଛାତ୍ର ଶିକ୍ଷକ କର୍ମଚାରୀ ଏ ହେଲା ଗୋଟେ ତ୍ରିବେଣୀ, ଯେମିତି ଆପଣ ପ୍ରୟାଗରେ ତ୍ରିବେଣୀ ଦେଖିଛନ୍ତି ଗଙ୍ଗା ଯମୁନା ସରସ୍ୱତୀ, ସେମିତି ଏଠି ତିନି ଜଣ ମିଶିଲେ ହିଁ ଏ ତ୍ରିବେଣୀ ହୋଇଛି। ଏ ତ୍ରିବେଣୀର ଉନ୍ନତି ତିନି ବର୍ଗ ଉପରେ ନିର୍ଭର କରୁଛି। ମୁଁ ଜାଣିଛି, ମୁଁ ଛାତ୍ରମାନଙ୍କ ସହିତ କଥାବାର୍ତ୍ତା କରିବି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କ ସମସ୍ୟା ତ ସମାଧାନ ହେବ ହେବ, ତା ସହିତ ସେମାନେ ସହଯୋଗ କରିବେ, ଯାହାଦ୍ୱାରା କି ଏ ବିଶ୍ୱବିଦ୍ୟାଳୟ ଆଗକୁ ବଢ଼ିବ। ଦେଖିଥାଉ ଯେ ଉତ୍କଳ ୟୁନିଭର୍ସିଟିର ଛାତ୍ର ଅଛନ୍ତି, ବହୁତ ସମୟ ଦେଖାଯାଏ ସାର୍, ସେଠାରେ ଯେମିତି ମୁଖ୍ୟ ଭୂମିକା ଆପଣଙ୍କର ଥାଏ, ସେଇ ଏକ୍ସପିରିଏନ୍ସକୁ ନେଇକି ଏଠାରେ ସେଇଭଳିଆ ଇଏ କରାଯିବ ନା କ'ଣ ସାର୍? ମୋର ସେଇଟା ସୌଭାଗ୍ୟ ଯେ ମୁଁ ଯେତିକି ବର୍ଷ ଉତ୍କଳରେ ଚାକିରି କରିଛି, ସେଥିରେ ଛାତ୍ର ସମସ୍ୟା, ଶିକ୍ଷକ ସମସ୍ୟା ଆଉ କର୍ମଚାରୀ ସମସ୍ୟା ସହଯୋଗ କରିବାରେ ମୁଁ ବହୁତ ପ୍ରମୁଖ ଭୂମିକା ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ ହେଉ, ବା ନାୟକ ଆସିବା ହେଉ, ବା ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ହେଉ, ଫାଉଣ୍ଡେସନ୍ ଡେ ହେଉ, କନ୍ଭୋକେସନ୍ ହେଉ, ଏସବୁଥିରେ ଭଗବାନଙ୍କ ଦୟାରୁ ମୁଁ ସବୁଥିରେ ଆଗରେ ଚାଲିଥିଲି। ତେଣୁ ସେ ତାକୁ ଛାଡ଼ିକରି ମୁଁ ଶିକ୍ଷକ ସଂଘର ସଭାପତି ଥିଲି, ଫେଡେରେସନ୍ ଅଫ୍ ଓଡ଼ିଶା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍ର ବି ସଭାପତି ଥିଲି। ତେଣୁ ମୋର ସେ ଯେଉଁ ପୁଞ୍ଜିଭୂତ ଅଭିଜ୍ଞତା, ମୁଁ ତାକୁ ସବୁ ଏକାଠି କରି ଏଇଠି ହିଁ କାମରେ ଲଗେଇବି। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ମୋ ସହକର୍ମୀମାନଙ୍କୁ ନେଇକି ଏ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ମାନ ଏବଂ ଏହାର ପରିବେଶ, ଛାତ୍ରମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆଗକୁ ବଢ଼େଇବି। ଯେଉଁ ଶୌଖିକ ପୁଞ୍ଜି ଯେଉଁ ଅଛି ବା ଅଭିଜ୍ଞତା ପୁଞ୍ଜି ଯେଉଁ ଅଛି ତାକୁ ପୁରା ତାକତ ଲଗେଇବେ ଆପଣ ସାର୍ କହୁଛନ୍ତି। ସାର୍ ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନଙ୍କର ହେଉ ବା ବିଭିନ୍ନ ହେଉ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ବା ପେରିଫେରାଲ୍ ଡେଭଲପ୍ କଥା ହେଉ, ୟୁନିଭର୍ସିଟିର ଆପଣ ଜାଣିଥିବେ ପୂର୍ବରୁ କିଛି ଦୁର୍ନୀତି ମଧ୍ୟ ରହିଛି ଯେଉଁଟାକି ହେବା କଥା ନୁହେଁ, ଏଗୁଡ଼ାକ ମଧ୍ୟ ଗୋଟେ ବେଳେବେଳେ ଆପଣଙ୍କୁ ଜାଣିଥାନ୍ତୁ, ମାନେ ବେଳେବେଳେ ଦାଗ ଯେଉଁ ରହିଯାଇଥାଏ ସେ ଦାଗକୁ ଲିଭେଇବା ପାଇଁ ତାକୁ ପୂର୍ବ କଥାକୁ ଲାଗିଗଲେ ସେସବୁ ମାନେ ଏସବୁ କାମ ଡେଭଲପମେଣ୍ଟ ୱାର୍କ ଅଟକିଯାଏ, ସେଭଳିଆ ବହୁତ କିଛି ମଧ୍ୟ ୟୁନିଭର୍ସିଟିରେ ରହିଛି। ଆପଣ ହେଲ୍ଥ ୟୁନିଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା ହଷ୍ଟେଲ୍ କଥା କୁହନ୍ତୁ, ଏସବୁ ମଧ୍ୟ ସମସ୍ୟା ରହିଛି, ସେଗୁଡ଼ିକ ସାର୍ ଆଗେ ପ୍ରାଧାନ୍ୟ ଦିଆଯିବ ସାର୍? ବିଶ୍ୱବିଦ୍ୟାଳୟ ଗୋଟେ ଯୌଥ ପରିବାର ଭଳିଆ, ଆମ ଘରେ ଯଦି ଆମେ ପାଞ୍ଚ ଭାଇ ଅଛେ, ପାଞ୍ଚ ଭାଇ ଯେ ସମସ୍ତେ ଗୋଟେ ପ୍ରକାର ହେବେ ତା ନୁହଁ, କେଉଁ ଭାଇ ଟିକିଏ ଦୁଷ୍ଟ ଥିବ, କେଉଁ ଭାଇ ଟିକିଏ ଶାନ୍ତ ଥିବ, କେଉଁ ଭାଇ ଟିକିଏ ଅଧିକା ପଡ଼ିଥିବ, କେଉଁ ଭାଇ ଟିକିଏ ସାନ କମ୍ ପଡ଼ିଥିବ, କିନ୍ତୁ ଯଦି ମନୋବୃତ୍ତି ଥିବ ଏକାଠି ରହିବାର, ଯିଏ ନେତୃତ୍ୱ ନେଉଥିବ ସେ ଯଦି ତା ସେ ନେତୃତ୍ୱ ଠିକ୍ ଦେଇପାରିବ ଏବଂ ଏକାଠି ରଖିପାରିବ, ସେ ଯୌଥ ପରିବାର, ମୁଁ ତ ଦେଖିଛି ଆପଣମାନଙ୍କ ଖବରକାଗଜରେ ଖବର ମାଧ୍ୟମରେ ଅନେକ ସମୟରେ ପ୍ରକାଶ ପାଇଛି, ଶହେ ଜଣିଆ ପରିବାର, ଦୁଇଶହ ଜଣିଆ ପରିବାର, ଯଦି ସାମାଜିକ କ୍ଷେତ୍ରରେ ଗୋଟେ ପରିବାର ଏକାଠି ରହିପାରୁଛି ଜଣଙ୍କ ସକାରାତ୍ମକ ନେତୃତ୍ୱରେ, ଏଠି କାହିଁକି ହେବ ନାହିଁ? ମୁଁ ଜାଣିଛି, ଯେତେ ଦୁର୍ନୀତି ଥିବ ଯଦି ଆପଣମାନେ ସକାରାତ୍ମକ ମନୋବୃତ୍ତି ଧରିକି ଆଗେଇ ଚାଲିଲେ, ସେ ଦୁର୍ନୀତି କେଉଁଠି ହଜିବ ତାର ସୀମା ରହିବ ନାହିଁ, ସୁନାମର ବାଟ ଖୋଲିଯିବ, ସେଥିରେ ବି କିଛି ଅସୁବିଧା ହେବ ନାହିଁ। କଥା କହୁଛି, ପ୍ରଥମ ଲକ୍ଷ୍ୟ ରହିଛି ନାହାକ ଦ୍ୱାରା ଏ ପ୍ଲସ୍ କେମିତି ମିଳିବ ୟୁନିଭର୍ସିଟିକୁ, ଏବଂ ଯାହାଙ୍କ ନାମରେ ଓଡ଼ିଆ ଭାଷା ଆଉ ସାହିତ୍ୟର ସମ୍ରାଟ ଯିଏକି ଫକୀରମୋହନଙ୍କ ନାମରେ ଯେହେତୁ ରହିଛି, ଏହାର ନାମକୁ ଆହୁରି କେମିତି ଅଧିକ ଉଚ୍ଚକୁ ନିଆଯାଇପାରିବ? ସାର୍, ଏ ୟୁନିଭର୍ସିଟିର କ'ଣ ଆଉ ଏକ୍ସଟ୍ରା କିଛି ଯେଉଁ କୋର୍ସ ଅଛି ସେ ସେମିତି ଆଡ୍ ହେବାର ସାର୍ ଲକ୍ଷ୍ୟ ରଖିଛନ୍ତି ଆଡ୍ କରାଇବାର? ମୁଁ ଲକ୍ଷ୍ୟ ରଖିଛି କିଛି ପ୍ରଫେସନାଲ୍ କୋର୍ସ, ଯେମିତିକି ପର୍ସନାଲ୍ ମ୍ୟାନେଜମେଣ୍ଟ, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ହେଲା, ବା କିଛି ଟେକ୍ନିକାଲ୍ କୋର୍ସ, ଯେଉଁଟା ସେମି ଟେକ୍ନିକାଲ୍, ଟେକ୍ନିକାଲ୍ ୟୁନିଭର୍ସିଟି ଅଛି ଟେକ୍ନିକାଲ୍ କୋର୍ସ ଖୋଲିବ, କିନ୍ତୁ ସେମି ଟେକ୍ନିକାଲ୍ କୋର୍ସ କିଛି ଏଠି ଖୋଲିବାକୁ ଚେଷ୍ଟା କରିବି, ଯେଉଁଗୁଡ଼ାକି ଏମ୍ପ୍ଲୟବିଲିଟିରେ ସାହାଯ୍ୟ କରିବ ପିଲାମାନଙ୍କୁ, କାହିଁକିନା ହଁ କାହିଁକି ଏମ୍ପ୍ଲୟବିଲିଟି ଗୋଟେ ଯେଉଁ ନାକ୍ ଆକ୍ରିଡ଼େସନ୍ ବେଳେ ଏମ୍ପ୍ଲୟବିଲିଟି ଗୋଟେ କ୍ରାଇଟେରିଆ, ଗୋଟେ କେତେ କର୍ମନିଯୁକ୍ତି ପିଲାମାନେ ପାଉଛନ୍ତି, ତେଣୁ ମୋର
ଭରସା ଅଛି ଯେଉଁ ସ୍କିଲ୍ ଅଥରିଟି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା ଦୁଇଟା ଯାକ ସାଙ୍ଗରେ ଟିକେ ସେଟଲମେଣ୍ଟ କରିକି ଆଉ ଏଠି ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆଉ କିଛି ସ୍କିଲ୍ ବେସ୍ଡ କୋର୍ସ ଯଦି ଆମେ ଖୋଲିପାରିବା ତାହେଲେ ନିଶ୍ଚିତ ଭାବରେ ସେ ବିଷୟରେ ବି ପିଲାମାନେ ଉପକୃତ ହେବେ ଏବଂ ଥରେ ଯଦି ସେଇଟା ଆରମ୍ଭ ହୋଇଗଲା ଏ ବିଶ୍ୱବିଦ୍ୟାଳୟ ଆହୁରି ସୁନାମ ହେବ ଏଥିରେ ସନ୍ଦେହ ନାହିଁ। କହୁଥିଲେ ଯେ କି ଏଠିକାର ଯେ ଏମ୍ପି ଅଛନ୍ତି ସିଏ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କେନ୍ଦ୍ରର ଯେ ମନ୍ତ୍ରୀ ଅଛନ୍ତି ଶିକ୍ଷା ବିଭାଗରେ ସିଏ ମଧ୍ୟ ଉତ୍କଳ ୟୁନିଭର୍ସିଟିର ଏବଂ ରାଜ୍ୟରେ ଯିଏ ଅଛନ୍ତି ସିଏ ବି ଉତ୍କଳ ୟୁନିଭର୍ସିଟିର, ସମସ୍ତଙ୍କ ସହିତ ଆପଣଙ୍କର ପୂର୍ବରୁ ଯୋଗାଯୋଗ ହୋଇଛି, ଉଭୟ ପରିଚିତ ଅଛନ୍ତି। ସାର୍ ଯେହେତୁ ସେମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ଭାବୁଛନ୍ତି ସେ ଆପଣମାନଙ୍କୁ ଏଥିରେ ପୁରା କୋଅପରେଟ୍ କରିବେ ଏବଂ ଫକୀରମୋହନ ୟୁନିଭର୍ସିଟି କେଉଁଭଳି ଆଗକୁ ଯିବେ ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିବେ। ସାଧାରଣ ଭାବରେ ମୋର ଯାହା ମନବୃତ୍ତି, ଯଦି ମୋର କାମ କରିବାର ଅଛି, ମୁଁ ଉପକୃତ ହେବାର ଅଛି ଯାହା ଜରିଆରେ, ମୁଁ ସେଠି ଭିକ୍ଷା କରିବାରେ କୁଣ୍ଠାବୋଧ କରେ ନାହିଁ। ତେଣୁ ମୁଁ ଏ ବିଶ୍ୱବିଦ୍ୟାଳୟ ପାଇଁ ଯଦି ମୋତେ ବାରଦ୍ୱାରକୁ ଭିକ୍ଷା ମାଗିବାକୁ ପଡ଼େ ମୁଁ ସେଥିରେ ହେଳା କରିବି ନାହିଁ, କାହିଁକିନା ମୁଁ ଜାଣିଛି ସେମାନଙ୍କ ସହଯୋଗ ନହେଲେ ଏଠି କିଛି ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ସହଯୋଗ ପାଇଁ ମୁଁ ସମସ୍ତ ଉଦ୍ୟମ କରିବି। ଜାଣିଛୁ ଯେ କି ପାଖାପାଖି ଆପଣ 10 ଖଣ୍ଡ ବହି ମଧ୍ୟ ଲେଖିଛନ୍ତି, ସେଥିମଧ୍ୟରୁ ବହୁତ ଗୁଡ଼େ ମାନେ ଗବେଷଣା ହଉ ଅଙ୍ଗୀ ହଉ, ସାର୍ ଆଉ କିଛି ଅଛି ଅଭିଳାଷ ଯେ କି ଫକୀରମୋହନ ୟୁନିଭର୍ସିଟିରେ ପହଞ୍ଚିଲା ଅଧିକା କିଛି ଲେଖିବା ବା କାର୍ଯ୍ୟ କରିବା ପାଇଁ? ମୁଁ ଗୋଟେ ଜିନିଷ ରହିଯାଇଛି ମୋର ଯେଉଁ ଅଭିଜ୍ଞତା କଥା କହିଲି, ସେଇଟା ଶୈକ୍ଷିକ ଅଭିଜ୍ଞତା ହେଉ ବା ପ୍ରଶାସନିକ ଅଭିଜ୍ଞତା ହେଉ ବା ସଂଘର ଅଭିଜ୍ଞତା ହେଉ, ଛାତ୍ର ରାଜନୀତି ହେଉ ବା ଶିକ୍ଷକ ରାଜନୀତି ହେଉ, ବିଶ୍ୱବିଦ୍ୟାଳୟର ଉନ୍ନତି ହେଉ ବା ଆପଣ ଯେଉଁ କଥା କହିଲେ ବିଶ୍ୱବିଦ୍ୟାଳୟର ଉନ୍ନତି ଭିତରେ ଯେଉଁ ଟିକେ ଟିକେ ଦାଗ ସେ ବିଷୟରେ ହେଉ, ସବୁ ବିଷୟରେ ମୋର କିଛି ନା କିଛି ଅଭିଜ୍ଞତା ଅଛି। ମୁଁ ଏଇଠି ଆଶା ରଖିଛି ଯେହେତୁ ଏଠି ମୋତେ 4 ବର୍ଷ ସମୟ ମିଳିବ, ଏ 4 ବର୍ଷ ଭିତରେ ଅନ୍ତତଃ ସେ ଅଭିଜ୍ଞତାକୁ ପୁଞ୍ଜି କରି ଉତ୍କଳରୁ ଫକୀରମୋହନ ଯାଏ ଗୋଟେ ଯାତ୍ରା ଅଛି, ତା ଉପରେ ଗୋଟେ ପୁସ୍ତକ ଲେଖିବାର ଯୋଜନା ରଖିଛି ଏବଂ ଆଉ 2ଟା ବହି ବି ଲେଖିବି, ଟେକ୍ସଟ ବୁକ୍ ମନରେ ଅଛି ଯେହେତୁ ମୁଁ ସେଠି ପଢ଼ାଉଥିଲି, ଅର୍ଗାନାଇଜେସନାଲ୍ ବିହେଭିଅର୍ ଆଉ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଏ 2ଟା ବିଷୟ ପଢ଼ାଉଥିଲି। ତେଣୁ ସେ 2ଟା ବିଷୟରେ ବି ଓଡ଼ିଶାରେ ଓଡ଼ିଶା ଚାହିଦାକୁ ଦେଖିକି ଓଡ଼ିଶା ଟେକ୍ସଟ ଓଡ଼ିଶାର ବିଶ୍ୱବିଦ୍ୟାଳୟ ମାନଙ୍କ ପାଇଁ 2ଟା ଟେକ୍ସଟ ବୁକ୍ ଲେଖିବା ପାଇଁ ଯୋଜନା ରଖିଛି। ଟିକେ ନେବା ପାଇଁ ଚାହିଁବି କ'ଣ କହିବେ ଯୋଗଦାନ କଲେ? ଆପଣ କହୁଛନ୍ତି ଏକା କେବେ ମୁଁ ଯାଇନାହିଁ, ସମସ୍ତଙ୍କୁ ସାଥିରେ ନେଇକି ଯାଏ, ପ୍ରଥମ ଲକ୍ଷ୍ୟ ରହିବ ଫକୀରମୋହନ ୟୁନିଭର୍ସିଟି ଯାହାଙ୍କ ନାମ ରହିଛି ସେ ୟୁନିଭର୍ସିଟିର ନାଁ କେମିତି ବିଶ୍ୱ ଦରବାରରେ ଆହୁରି ଉପରକୁ ଯିବ, ଏସବୁ କଥା କେବେ ଶେଷ ପ୍ରତିକ୍ରିୟା କ'ଣ ରହିବେ? ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ ସାର? ବାଲେଶ୍ୱର ସମସ୍ତେ କହନ୍ତି ସାହିତ୍ୟର ଏନ୍ତୁଡ଼ିଶାଳ, ମୁଁ ବି ଜାଣିଛି ବାଲେଶ୍ୱର ଖାଲି ସାହିତ୍ୟର ଏନ୍ତୁଡ଼ିଶାଳ ତା ନୁହଁ, ବାଲେଶ୍ୱର ପ୍ରଗତିର ଏନ୍ତୁଡ଼ିଶାଳ ବି, ମାନେ ଆପଣ ଯଦି ପୂର୍ବ ସୂରୀମାନଙ୍କୁ ଦେଖିବେ ଏଠୁ ବହୁତ ମହା ମନୀଷୀ ଜନ୍ମ ନେଇଛନ୍ତି। ସାହିତ୍ୟ କଥା କ'ଣ କହିବି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କଠୁ କୁନ୍ତଳା କୁମାରୀ ସାବତଙ୍କୁ, ଫକୀରମୋହନ, ମନୋଜ ଦାସ, ଏମାନେ ତ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ତାଙ୍କ ଜିଲ୍ଲାକୁ ପ୍ରତିଷ୍ଠିତ କରିସାରିଛନ୍ତି। ଯେତେବେଳେ ତାଙ୍କର ଆଦର୍ଶକୁ ବଞ୍ଚାଇବାକୁ ଚେଷ୍ଟା କରାଯିବ, ତାଙ୍କ ସାହିତ୍ୟ କୃତିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରାଯିବ, ସବୁ ଭାଷାରେ ଅନୁବାଦ କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଇଂରାଜୀ ଓ ଅନ୍ୟାନ୍ୟ ବିଦେଶୀ ଭାଷାରେ ଅନୁବାଦ କରିବା ପାଇଁ ଯଦି ଉଦ୍ୟମ କରାଯିବ ବିଶ୍ୱବିଦ୍ୟାଳୟ ତରଫରୁ, ମୁଁ ଭାବୁଛି ସେପଟେ ଗୋଟେ ବି ବହୁତ ଭଲ କାମ ହେବ ଏବଂ ବିଶ୍ୱ ଦରବାରରେ ପରିଚିତି ନିଶ୍ଚୟ ମିଳିବ। ସେଥିପାଇଁ ଟିକିଏ ବି ଉଦ୍ୟମ କରିବି ଏବଂ ସମସ୍ତଙ୍କ ସହଯୋଗ ନିଶ୍ଚୟ ଆଶା କରିବି ଏ ଦିଗରେ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଯେହେତୁ ଆମକୁ ଏତେ ସମୟ ଦେଲେ, ଯେଉଁ ମୂଲ୍ୟବାନ ସମୟ, ଯେହେତୁ ଆଜି ପ୍ରଥମ ଦିନ ଅଛି, ବହୁତ କଥା ଆମକୁ କହିଲେ, ଆମ କତୁରୁ ମଧ୍ୟ ଶୁଣିଲେ, ଯେଉଁ ଅଭିଯୋଗ ଗୁଡ଼ିକ ଶୁଣିଲ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କହିଛନ୍ତି ଯେ କି ଯେଉଁଙ୍କ ନାମରେ ଭାଷା ଓ ଓଡ଼ିଆ ସାହିତ୍ୟରେ ଯେ ସମ୍ରାଟ ଫକୀରମୋହନ ସେନାପତିଙ୍କ ନାମରେ ଯେଉଁ ୟୁନିଭର୍ସିଟି ହୋଇଛି, ଏ ୟୁନିଭର୍ସିଟିର କେମିତି ଉନ୍ନତି ହୋଇପାରିବ ଏବଂ ଏହାକୁ କେମିତି ବିଶ୍ୱ ଦରବାରରେ ଆଉଥରେ ଭଲ ଉପସ୍ଥାପନ କରାଯାଇପାରିବ ସେଥିପାଇଁ କାର୍ଯ୍ୟ କରିବେ, ସେଥିପାଇଁ ସାର୍ ଆଉଥରେ ଅନେକ ଅନେକ ଧନ୍ୟବାଦ। ସାର୍ ଆପଣ ଦେଖୁଥିଲେ ଆମେ କଥା ହେଉଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ସହିତ, ଯିଏକି ଆଜି ଯିଏକି ଫକୀରମୋହନ ୟୁନିଭର୍ସିଟିର ଗୁରୁ ଦାୟିତ୍ୱ ନେଇଛନ୍ତି ବା କୁଳପତି ଭାବେ ଆଜି ଦାୟିତ୍ୱ ନେଇଛନ୍ତି।
ଆଉ ତାଙ୍କର ଲକ୍ଷ୍ୟ ଗୋଟିଏ ରହିଛି, ଯେମି କେମିତିକି ହେଉ ଫକୀରମୋହନ ୟୁନିଭର୍ସିଟିକୁ ବିଶ୍ୱ ଦରବାରରେ ଏକ ନମ୍ବର କରିବା ଏବଂ ମାନ୍ୟତା ଦେବା ସହ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ରଖିଛନ୍ତି ସମସ୍ତଙ୍କର ସହଯୋଗ ମିଳିବ ଏବଂ ଫକୀରମୋହନ ୟୁନିଭର୍ସିଟି ଦିନେ ବିଶ୍ୱର 100 ଜଣଙ୍କ ଭିତରେ ଆସିବ। ବାଲେଶ୍ୱରରୁ କେନ୍ଦ୍ର ପ୍ରସାଦ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।